नमो भगवते वासुदेवाय। नवमोऽध्याय। श्रीशुक उवाच। ଶୁଣ ହେ ସେ ବିଶ୍ୱରୂପର, ତ୍ରିଶିର ଥିଲା ନୃପବର। ଏକ ମୁଖରେ ସୋମପାନ, କରଇ ସେହୁ ପ୍ରତିଦିନ। ଦ୍ୱିତୀୟେ ସୁରାପାନ କରେ, ଅନ୍ନ ଭକ୍ଷଇ ତୃତୀୟରେ। ସେ ବିଶ୍ୱରୂପ ବିନୟରେ, ଦେବଗଣଙ୍କୁ ଉଚ୍ଚ ସ୍ୱରେ। ଡାକି ଦିଅଇ ହବିର୍ଭାଗ, ଯେଣୁ ସେମାନେ ପିତୃବର୍ଗ। ପୁଣି ସେ ମାତୃସ୍ନେହ ବଶ, ହୋଇଣ ଅର୍ଜିଲା ଓଜସ। ଦେଲା ଅସୁରମାନଙ୍କରେ, ଯଜ୍ଞ ଭାଗକୁ ପରୋକ୍ଷରେ। ମାତୃପକ୍ଷରେ ସ୍ନେହ କରି, ଏମନ୍ତ କର୍ମ ସେ ଆଚରି। ଏମନ୍ତେ ଦେବଙ୍କ ହେଳନ, ଦେଖି ତାହାଙ୍କୁ ଭଗବାନ। ଭୟେ ହୋଇଣ ଖରତର, ରୋଷେ ଛେଦିଲେ ତାର ଶିର। ଯେ ମୁଖେ କରେ ସୋମପାନ, ତାହାକୁ କରନ୍ତେ ଛେଦନ। ଜନ୍ମିଲା ହୋଇ ପକ୍ଷୀ ଏକ, ନାମନ୍ତା ହୋଇଲା ଚାତକ। ସୁରା ପାଇ ଯେଉଁ ମସ୍ତକ, ଛେଦନ୍ତେ ସେ ହେଲା ଚଟକ। ଅର୍ଣ୍ଣଭୋଜୀ ମସ୍ତକ ତାର, ହୋଇଲା ତିତିରି ଆକାର। ଏମନ୍ତ ସେ ବିଶ୍ୱରୂପର, ଇନ୍ଦ୍ର ଛେଦିଲେ ତହୁଁ ଶିର। ଏପାପୁ ଲୋକେ କଲେ ନିନ୍ଦା, ଇନ୍ଦ୍ର ପାଇଲେ ମନେ ବାଧା। ଆତ୍ମାଙ୍କୁ ବିଶୁଦ୍ଧି ନିମନ୍ତେ, ବିଭାଗ କରି ଏହି ମତେ। ତ୍ରିଭୁଜଳ ଦ୍ରୁମ ଠାବରେ, ଅର୍ପିଲେ ଏମନ୍ତ ପ୍ରକାରେ। ଭୂମି ଘେନିଲେ ଭାଗ ଚାରି, କ୍ଷାତ ପୂରଣ ବରୋବରି। ସେ ପାପୁ ଊଷର ଭାବରେ, ଦୃଷ୍ଟି ହୁଅଇ ଏ ଭୂମିରେ। ଦ୍ରୁମ ଘେନିଲେ ଚାରି ଭାଗ, ବରେକ ହେଲେ ମହାଭାଗ। ଛେଦନ କରନ୍ତେ ଏ ଦ୍ରୁମ, ପୁଣି ଅଙ୍କୁର ହେଉ ଜନ୍ମ। ନିର୍ଯ୍ୟାସ ରୂପେ ଏହାଙ୍କର, ପାପ ଦିଶଇ ନୃପବର। କାମ ବଶରେ ସ୍ତ୍ରୀଜନ, ସମ୍ଭୋଗ କରୁ ପ୍ରତିଦିନ। ସେ ନାରୀ ଏ ବର ପାଇଣ, ଚାରି ଭାଗ କଲା ଗ୍ରହଣ। ରଜ ରୂପରେ ପ୍ରତି ମାସ, କେବେହେଁ ପାପେ ହନ୍ତ ଦୃଶ୍ୟ। ପାପର ଶେଷ ଚାରି ଅଂଶ, ଜଳକୁ ଦେଇ ଦେବ ଈଶ। ପୁଣି ସେ ଦେଲେ ତାକୁ ବରେ, ମିଶ୍ରିତ କ୍ଷୀରାଦି ଦ୍ରବ୍ୟରେ। ସେ ପାପ ବୁଦ୍ବୁଦ୍ ଆକାରେ, ଅଦ୍ୟାପି ଦିଶଇ ସଂସାରେ। ସେହି ଫେଣକୁ ପକାଇଲେ, ଜଳର ପାପ ନାଶେ ଭଲ। ସେହି ଫେଣକୁ ପକାଇଲେ, ଜଳର ପାପ ନାଶେ ଭଲେ। ଏମନ୍ତ ପ୍ରକାରେ ହେ ନୃପ, ହରି କଳ୍ପିତେ ହେଲା ପାପ। ସେ ଅନନ୍ତରେ ସେ ତୋଷ୍ଠାର, ହତ ହେଲା ଯେଣୁ କୁମର। ପୁତ୍ର ଶୋକରେ ଦୁଃଖୀ ହୋଇ, ଇନ୍ଦ୍ରର ଶତ୍ରୁ ବୃଦ୍ଧି ପାଇଁ। ହୋମ ଆରମ୍ଭକୁ ବିଚାରି,
ବୋଇଲେ ଅତି କ୍ରୋଧ କରି ଇନ୍ଦ୍ରର ଶତ୍ରୁ ହୋଇ ଜାତ ବେଗେ ଇନ୍ଦ୍ରକୁ କରୁ ହତ। ଏମନ୍ତ ବୋଲି ସେ ବଚନ କେତେ ଆହୁତି କଲା ଦାନ। ପୁରୁଷେ ତହିଁରୁ ବାହାର ରୂପ ତା ଅତି ଭୟଙ୍କର। ଯୁଗ ଅନ୍ତ କାଳେ ଯେମନ୍ତେ ପ୍ରାଣୀକି ଯେସନେ ଯୁଗ ଅନ୍ତ କାଳେ ଯେମନ୍ତ ପ୍ରାଣୀକି ଯେସନେ କୃତାନ୍ତ। ଦିନକୁ ଦିନ ଅତି ଘୋର ସଞ୍ଚଇ ଆତ୍ମାରୂପ ତାର। ଦଗଧ ଗିରି ପ୍ରାୟ ହୋଇ ତାହାର ଶରୀର ଦିଶଇ। କାନ୍ତି ତାହାର ବିରାଜଇ ସନ୍ଧ୍ୟାରେ ମେଘମୟ ହୋଇ। ତପତ ତାମ୍ର ପ୍ରାୟ ହୋଇ ତା କେଶ ଶ୍ମଶ୍ରୁ ବିରାଜଇ। ମଧ୍ୟାହ୍ନ ରବି ପ୍ରାୟ ହୋଇ ବେନି ଲୋଚନ ବିରାଜଇ। ଅନଳ ତେଜ ପ୍ରାୟ ତାର ଏମନ୍ତ ଶୂଳ ଧରି କର। ବୁଲାଇ ଅତି ଖରତର ଶବଦ କରେ ମହାଘୋର। ନୃତ୍ୟ କରଇ ମତ୍ତ ହୋଇ ପାଦେ କମ୍ପଇ ମହାମୋହି। ଗିରିଗୃହ ପ୍ରାୟ ବଦନ ତେଣୁକି ଗ୍ରାସିବ ଗଗନ। ଜିହ୍ୱା ବୁଲାଉଛି ଏସନ ଗିଳିବ କେବା ତ୍ରିଭୁବନ। ଦନ୍ତ ଅତି ଉଗ୍ର ଦିଶଇ ପ୍ରାଣୀକି ପୁଣି ହିଂସଇ। ଭୀତ ହୋଇଣ ସର୍ବଜନ ଗଲେ ସେ ଜୀବନ ଘେନିଣ। ତୃଷ୍ଟାର ପୁତ୍ର ଏ ସେ ପାପ ଲୋକେ ପାଇଲେ ବହୁ ତାପ। ଦାରୁଣ ଏ ପୁତ୍ର ଅସୁର ଏ ରୂପେ ଜନମ ତାହାର। ଅମରେ ଇନ୍ଦ୍ରଙ୍କ ସହିତେ ମିଳିଲେ ତାହାର ଅଗ୍ରତେ। ଯେ ଯାହା ଶସ୍ତ୍ର ଧରି କରେ ପିଟିଲେ ବୃତ୍ରର ଉପରେ। ଶସ୍ତ୍ରଟି ଯେତେ ଦେବଙ୍କର ସବୁ ଗିଳିଲା ସେ ଅସୁର। ଏ ଅନନ୍ତରେ ଦେବଗଣ ବିସ୍ମୟ ହୋଇ ହତଜ୍ଞାନ। କୃଷ୍ଣରେ ମନ ସ୍ଥିର କଲେ ମହାପୁରୁଷ ଆରାଧିଲେ। ଦେବାଉଚୁ ପବନ ଆକାଶ ଯେ ଅଗ୍ନି ଜଳର ସହିତେ ଅବନି। ଏ ମହାଭୂତେ ହୋଇ ଏକ ନିର୍ମିତ ହୋଇଛି ତ୍ରିଲୋକ। ବ୍ରହ୍ମାଦି କରି ଆମ୍ଭେମାନେ ଉଦ୍ବେଗ ପାଉଅଛୁ ମନେ। ଯାହାକୁ ବଳି ଆମ୍ଭେମାନେ ଦେଉଛେ ଅଛୁ ଅବିଚ୍ଛିନ୍ନେ। ଯେ କାଳ ଅନ୍ତକ ବୋଲାଇ ସେ ଯାହାଠାରୁ ଭୟ ପାଇ। ସେ ପ୍ରଭୁ ଆମ୍ଭର ଶରଣ ହୁଅନ୍ତୁ ଅଖିଳ କାରଣ। ସେ ଅବିସ୍ମିତ ପୂର୍ଣ୍ଣ କାମ ପ୍ରଶାନ୍ତି ସର୍ବଭୂତେ ସମ। ଏମନ୍ତ ଯେ ପରମେଶ୍ୱର ତାହାକୁ ତେଜି ଯେଉଁ ନର। ଅନ୍ୟରେ ପଶଇ ଶରଣ ମୂର୍ଖ ବୋଲିଣ ତାକୁ ଜାଣ। ଶ୍ୱାନ ପୁଚ୍ଛକୁ ଧରି କରେ ଅଗମ୍ୟ ସିନ୍ଧୁ କେହୁତରେ। ନୌକା ମତେ ଏ ସଂସାରେ ଶୃଙ୍ଗରେ ବାନ୍ଧି ନିରାକାରେ। ଭାସୁଅଛନ୍ତି ଦୁର୍ଗମରୁ ପ୍ରଭୁ ତାରିବେ ସଙ୍କଟରୁ। ଏମନ୍ତ ଯେହୁ ମହାବାହୁ
ତାରିବେ ବୃତ୍ରାସୁର ତହୁଁ। ଯେ ଏକ ଈଶ୍ୱର ଅଟଇ ମାୟାରେ ଆମ୍ଭକୁ ସୃଜଇ କରୁଛି ଜଗତ ପାଳନେ। ଯାର ପ୍ରସାଦୁ ଆମ୍ଭେମାନେ ଯାର ମହିମା ଯେ ପ୍ରସିଦ୍ଧି ଆମ୍ଭେ ନ ଜାଣୁ ମନ ବୁଦ୍ଧି। ଆମ୍ଭେ ଈଶ୍ୱର ବୋଲି ମାନି ମୋହରେ ଯେସନେ ଅଜ୍ଞାନୀ। ଶତ୍ରୁର ଠାରୁ ଆମ୍ଭେମାନେ ଦୁଃଖ ପାଇଲୁ ଅନୁକ୍ଷଣେ। ଋଷି ମନୁଷ୍ୟ ପଶୁ ଆଦି ସଂସାରେ ଯେତେକ ପ୍ରସିଦ୍ଧି ଆମ୍ଭେ ସର୍ବେ ଅରକ୍ଷିତ ରଖିବା ପ୍ରଭୁ ଲକ୍ଷ୍ମୀକାନ୍ତ। ଯେ ପ୍ରଭୁ ଧରି ଅବତାର ଖଣ୍ଡଇ ଦୁଃଖକୁ ଆମ୍ଭର ସେ ଯୁଗେ ଯୁଗେ ରକ୍ଷା କରୁ ତାଙ୍କ ମହିମା ମହାମେରୁ। ପ୍ରଧାନ ପରମ ପୁରୁଷ ଅଶେଷ ସଂସାରରେ ଈଶ ଅଖିଳ ଜନ୍ତୁକ ଶରଣ ଏମନ୍ତ ଯେଉଁ ନାରାୟଣ। ଆମ୍ଭେ ତାହାଙ୍କର ଶରଣ ଆମ୍ଭକୁ କରନ୍ତୁ କାରଣ। ଦେବଙ୍କ ସ୍ତୁତି ଏ ବଚନ ଶୁଣି ସନ୍ତୋଷ ଭଗବାନ। ପୂର୍ବ ଦିଗରେ ହେ ରାଜନ ହୋଇଲେ ଆସି ସୁପ୍ରସନ୍ନ। ଶଙ୍ଖ ଚକ୍ର ଗଦା କମଳ ଧରିଣ ପ୍ରଭୁ ଆଦି ମୂଳ ସେବାରେ ଛନ୍ତି ଅନୁକ୍ଷଣ। ଆତ୍ମାର ତୁଲ୍ୟ 16 ଜଣ ଶ୍ରୀବତ୍ସ କୌସ୍ତୁଭର୍ଣ୍ଣେ ପୂର୍ଣ୍ଣ ହୋଇଣ ସର୍ବଗୁଣେ। ବିକଚ କମଳ ଲୋଚନ ଦେବେ ଦେଖିଣ ହୃଷ୍ଟ ମନ। ଇନ୍ଦ୍ରାଦି ଦେବେ ଯେତେବେଳେ ପ୍ରଭୁଙ୍କୁ ନମିଲେ ସକଳେ। ଦଣ୍ଡବତ ପ୍ରାୟ ରାଜନ ସ୍ତୁତି କରନ୍ତି ଏ ବଚନ। ଦେବାଉଛୁ ତୁମ୍ଭେ ଯେ ସର୍ବଯଜ୍ଞମ୍ବର ତୁମ୍ଭକୁ କରୁ ନମସ୍କାର। ସକଳ ବୟୋଧିକ ତୁମ୍ଭେ ତୁମ୍ଭ ଚରଣେ ନମୁ ଆମ୍ଭେ। ଅଖିଳ ଈଶ୍ୱର ଯେ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ। ନମସ୍ତେ ପ୍ରଭୁ ଚକ୍ରଧର ତୁ ଗୁରୁ ଶ୍ରେଷ୍ଠ ହିତକର। ବ୍ୟାପିଛି ଆଦିତ୍ୟ ବ୍ରହ୍ମର ତୁମ୍ଭ ଗତି କ୍ରୀଡ଼ା ବିହାର। ଏହା ସଂଖ୍ୟା କରିବା ପାଇଁ ବିଧାତା ସମର୍ଥ ନୁହଁଇ। ହେ ଭଗବାନ ବାସୁଦେବ ନାରାୟଣ ମହାନୁଭବ ଆଦିପୁରୁଷ ସର୍ବେଶ୍ୱର କେବଳ ଜଗତ ଆଧାର। ପରମହଂସ ଲକ୍ଷ୍ମୀନାଥ ଜଗତ ଜନ ଅନୁଗତ। ତୋହର ମହିମା ବିହାର ବ୍ରହ୍ମାର ନୁହଁଇ ଗୋଚର। ପରମ କଲ୍ୟାଣର ମୂଳ ଭୋନାଥ ପରମ ମଙ୍ଗଳ। ହେ ସର୍ବ ପରମ କାରଣ ଅଖିଳ ଜନ୍ତୁକ ଭାବନ। ପରମ ଯୋଗ ସମାଧିରେ ଭଜନ୍ତି ବିବିଧ ପ୍ରକାରେ। ପରମହଂସ ମୁନି ଜନେ ସେବନ୍ତି ଯାହାର ଚରଣେ। ପରମହଂସ ମଧ୍ୟେ କରି ପ୍ରଭାବ ଯାହାରେ ବିହରି। ଏମନ୍ତେ ଆତ୍ମା ଲୋକେ କରି
ଅଜ୍ଞାନ ଦୂରେ ପରିହରି। ଏମନ୍ତ ପ୍ରଭୁ ତୁ ଈଶ୍ୱର, ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ଏ ମାୟା ଅଖିଳ ସଂସାରେ, ଭୋ ପ୍ରଭୁ ଶରଣ ତୋହରେ। ତ୍ରିଗୁଣ ଘେନି ପ୍ରଭୁ ତୁହି, ସଂସାର ପାଳୁ ଭାବଗ୍ରାହୀ। ଭୋ ଦେବ ଏ ମାୟା ସଂସାରେ, ତ୍ରିଗୁଣେ ଜଡ଼ି ଯେଉଁ ନରେ। ପର କର୍ମରେ ବଶ ହୋଇ, ଶୁଭ ଅଶୁଭ ନ ଜାଣଇ। ତାହାର ଶୁଭାଶୁଭ ଫଳ, ତୁମ୍ଭର ତହିଁ ଆଦି ମୂଳ। ଭୋ ସ୍ୱାମୀ ତୁମ୍ଭେ ଆତ୍ମାରାମ, ସକଳ କଳ୍ପେ ଉପଶମ। ତୁ ସର୍ବ ବସ୍ତୁର ବାହାର, ଏମନ୍ତ ମଣୁ ଚକ୍ରଧର। ତୋତେ ବିରୋଧ ନାହିଁ ପୁଣ, ଅପରିଚ୍ଛିନ୍ନ ତୋର ଗୁଣ। ସଂଖ୍ୟା ନୁହଁଇ ତୋ ମହିମା, ତୋହର କେ କହିବ ସୀମା। ବିତର୍କ କୁତର୍କ ବିଚାରେ, ପ୍ରଣାମ ନ ଜାଣି ଯାହାରେ। ନାନା ବିଚାରେ ଶାସ୍ତ୍ର ଆଦି, ସଂସାରେ ଯେତେକ ପ୍ରସିଦ୍ଧି। ଏହା ବିଚାରି ସାଧୁ ଜନେ, ଚିନ୍ତନ୍ତି ତୋତେ ଦିବ୍ୟ ଜ୍ଞାନେ। କ୍ଷଣକେ ମତି ତାହାଙ୍କର, ଭ୍ରମ କରାଉ ଚକ୍ରଧର। ସମୟେ ମାୟାମୟ ହେଉ, ନଟର ପ୍ରାୟ ତୁ ଦେଖାଉ। ଯଦ୍ୟପି ଏକ ରୂପ ହୁଅ, ନାନା ରୂପକୁ ତୁମ୍ଭେ ବହ। ବିଷମ ରୂପ ଯେ ତୁମ୍ଭର, ପ୍ରବେଶ ହୋଇଛି ମନର। ରଜ୍ଜୁରେ ସର୍ପ ବୁଦ୍ଧି ଯେହ୍ନେ, ଏକଇ ଦିଶେ ଭିନ୍ନେ ଭିନ୍ନେ। ବିଚାରେ ଏକ ବସ୍ତୁ ତୁହି, ସର୍ବ ଈଶ୍ୱର ତୁ ଗୋସାଇଁ। ସକଳ ଜନ୍ତୁଙ୍କ କାରଣ, ଶୋଭା ପାଉଛି ସର୍ବଗୁଣ। ତକ୍ଷଣେ ଆତ୍ମା ରୂପ ଧରି, ରକ୍ଷିତ ହେଉ ନରହରି। ଯେବେ ତୁ ପରମ ପୁରୁଷ, ସକଳ ଠାରୁ ଅବଶେଷ। ଭୋ ପ୍ରଭୁ ମହିମା ତୁମ୍ଭର, ଅମୃତ ରସର ସାଗର। ତାହା ଆସ୍ୱାଦ କରି ମନେ, ଏକାନ୍ତ ଭକ୍ତ ଯେଉଁ ଜନେ। ବିଷୟା ସୁଖ ରସ ଛାଡ଼ି, ନିଗୁଢ଼େ ଥାନ୍ତି ରସେ ବୁଡ଼ି। ସର୍ବଜ୍ଞ ଆତ୍ମା ଭୂତ ପ୍ରାୟେ, ଭଗବାନ ସ୍ୱରୂପ ହୁଏ। ଏ ସର୍ବ ଗୁଣେ ପୂର୍ଣ୍ଣ ହୋଇ, କେ ତୋତେ ଜାଣେ ଭାବଗ୍ରାହୀ। ଅନୁବ୍ରତରେ ସ୍ଥିର ମନ, ତୁଣ୍ଡରେ ଭଜି ଭଗବାନ। ହେ ମଧୁମନ୍ଥନ ଈଶାନ, ଆତ୍ମାକୁଶଳେ ସାଧୁଜନ। କମଳ ଚରଣେ ତୁମ୍ଭର, ସେବୁଅଛନ୍ତି ନିରନ୍ତର। ସେ ପାଦେ ପଙ୍କଜରେ ମନ, ସଂସାରେ ଗତାଗତ ଜନ। ହୁଅଇ ଯାହାର ପ୍ରସାଦେ, ଗତି ଲଭଇ ଅପ୍ରମାଦେ। ତଲ୍ଲକ୍ଷ୍ୟ ପ୍ରଭୁ ଭଗବାନ, ହେତୁ ବିକ୍ରମ ଯେଉଁ ଜନ। ତଲ୍ଲକ୍ଷ୍ୟ ଈଶ୍ୱର ଯେ ହରି, ଅନୁଭବ ରୂପ ଯାହାରି। ତୁମ୍ଭ ପ୍ରକୃତିରୁଦିତ, ଏମନ୍ତ ଯେତେକ ଦଇତ। ଏହାଙ୍କ ଯେତେ କର୍ମଫଳ, ଅନ୍ତ କରିବ ଆଦି ମୂଳ।
ମୃଗ ସହିତେ ଜଳଚରେ ଆତ୍ମାର ଭୟ ସୁର ନରେ ଏ ଆଦି ଯେତେକ ସୁର ଯଥା ଓ ସାଧେ ଦଣ୍ଡଧର ଏମନ୍ତେ ତୁମ୍ଭେ ଯେ ଈଶ୍ୱର ବୃତକୁ ଭୋନାଥ ସଂହାର କହିଲୁ ପ୍ରଭୁ ଭାବଗ୍ରାହୀ ଯେବେ ତୁମ୍ଭର ଇଚ୍ଛା ହୋଇ ତୁମ୍ଭ ତ ନୟ ଆମ୍ଭେ ହୋଇ ଭୋନାଥ ଆମ୍ଭ ପିତା ତୁହି ତୋହର ଚରଣ ମୂଳେଣ ମଜି ରହିଛି ଆମ୍ଭ ମନ ରକ୍ଷା ପାଇବୁ ଭଗବାନ ଆମ୍ଭ ବିନୟ ଏବେ ଘେନ ଆମ୍ଭକୁ ଅନୁଗ୍ରହ କରି ଦୟା କରିବେ ନରହରି ବିଶୁଦ୍ଧ ହାସ ମନୋହର ବଦନ ଇକ୍ଷଣ ତୋହର ସବୁ ଯେ ଥାଇ ମଧୁରସ ଅମୃତ ସ୍ମିତ ମନ୍ଦହାସ ଆମ୍ଭର ତ୍ରାସ ଦୂର କର ଭୋନାଥ ଚରଣ ତୁମ୍ଭର ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ଏହି କାରଣେ ତୁମ୍ଭେ ହୁଅ ସକଳ ଜୀବଠାରେ ତୁହି ଅକ୍ଷର ବ୍ରହ୍ମ ରୂପ ହୋଇ ତୁ ସର୍ବ ମାୟାଧର ରୂପ ଅଶେଷ ପ୍ରଧାନ ସ୍ୱରୂପ ତୁ ଦେଶ କାଳ ପାତ୍ର ହୋଇ ସକଳ ଠାରେ ଅଛୁ ତୁହି ସକଳ ବ୍ୟାପୀ ଚକ୍ରଧର ଆକାଶ ଶରୀର ତୁମ୍ଭର ପରମ ବ୍ରହ୍ମ ରୂପ ତୁହି ତୋତହୁଁ ଆମ୍ଭ ରୂପ ମୋହି ଆମ୍ଭେ ଅଗ୍ନିରେ ତୃଣ ପ୍ରାୟେ କିସ କରିବୁ ଦେବରାଏ ଆମ୍ଭ ପରମ ରୂପ ତୁହି ତୋ ପାଦ ଶତଦଳ ଦୁଇ ବିବିଧ ଶତକର୍ମ ହୋଇ ସଂସାରେ ପରିଶ୍ରମ ନାହିଁ ଛେଦଇ ଯେ କଳୁଷ ଜଳ ତୋର ମାୟାରେ ଆଦି ମୂଳ ଆଶ୍ରୟ କରି ଆମ୍ଭ ମନ ଅକ୍ଷୟ ହେଉ ଭଗବାନ ଆମ୍ଭର କାର୍ଯ୍ୟ ଆଦି ମୂଳ ଭୋନାଥ କର ତୁ ମଙ୍ଗଳ ଗ୍ରାସିଛି ବୃତ ତ୍ରିଭୁବନ ଏହା ସଂସାର ଭଗବାନ ତେଜ ଆୟୁଧ ଯେ ଆମ୍ଭର ନାସୁଛି ପାପୀ ବୃତାସୁର ନମସ୍ତେ ପ୍ରଭୁ ସୁଧରସ ନିରାକାର ତୁ ପୀତବାସ ନମସ୍ତେ କୃଷ୍ଣ ଅଟୁ ତୁହି ବ୍ରହ୍ମାଣ୍ଡେ ତୋର ନାଶ ନାହିଁ ଭବସାଗର ପଥ ଶ୍ରମ ତୁ ନାଥ ଶୁଭ ଭଗବାନ ପରମ ଗତି ଶ୍ରେଷ୍ଠତର ନମସ୍ତେ ପରମ ଈଶ୍ୱର ଶ୍ରୀଶୁକ ଉବାଚ ଏଥୁ ଅନ୍ତରେ ହେ ରାଜନ ସ୍ତୁତି ଯେ କଲେ ଦେବଗଣ ସାଦରେ ସ୍ତୁତି ଶୁଣି ହରି ସନ୍ତୋଷ ହେଲେ ଦଇତାରି ଆନନ୍ଦ ହୋଇ ଭଗବାନ ଦେବଙ୍କୁ କରନ୍ତି ବଚନ ଆନନ୍ଦେ ହୋଇ ଭଗବାନ ଦେବଙ୍କୁ କହନ୍ତି ବଚନ ଭଗବାନ ଉବାଚ ଏ ତୁମ୍ଭ ବିଦ୍ୟାର ସ୍ତୁତିରେ ସନ୍ତୋଷ ହେଲୁ ଦେବବରେ ମୁଁ ଯେବେ ହୁଅଇ ସନ୍ତୋଷ କି ବାଞ୍ଛା କର ଯେ ପୁରୁଷ ଏରୁ ଯେଉଁ ବିଦ୍ୟାର ପ୍ରସାଦେ ଦୃଢ଼ ଭକତି ମୋର ପାଦେ
ଏହାଙ୍କୁ ଏକାନ୍ତେ ଯେ ମୋତହୁଁ ଅନ୍ୟ ନ ବାଞ୍ଛନ୍ତି। ଗୁଣବନ୍ତକୁ ଯେ ଦେଖନ୍ତି, ଏମନ୍ତେ କୃପଣ ଯେଛନ୍ତି। ସେ ଆତ୍ମା ଶ୍ରେୟ ନ ଜାଣନ୍ତି, ସଂସାରେ ମୋହ ଯେ ପଡ଼ନ୍ତି। ହେ ଇନ୍ଦ୍ର ଯାଅ ହରଷେଣ, ତୁମ୍ଭଙ୍କୁ ହେଉ ଯେ କଲ୍ୟାଣ। ଅଥର୍ବଣ ଯେ ଋଷିଗଣ ବର, ଅଥର୍ବଣ ସେ ଋଷି ବର। ମାଗ ତାହାଙ୍କର ଶରୀର, ବିଦ୍ୟା ପୂରିତ ଯେ ତାହାର। ପବିତ୍ର ଇଛି ଯେ ଶରୀର, ଯାଞ୍ଚଞ୍ଝା ତୁମ୍ଭେମାନେ କଲେ। ଧର୍ମିଷ୍ଠ ଅଙ୍ଗ ଦେବେ ଭଲେ, ଅସ୍ଥି ତାହାଙ୍କର ଆଣିବୁ। ଆୟୁଧ ମାନ ଗଢ଼ାଇବୁ, ବିଶ୍ୱକର୍ମା ନିର୍ମିତ କରି। ବଧକୁ ବଧ ଧରି କରି, ସେ ବଜ୍ର ଧରିଣ ଅସୁର। ଛେଦିଣ ଶୁଣ ପୁରନ୍ଦର, ମୋହର ତେଜ ଚକ୍ର ହୋଇ। ସେ ତାକୁ ନାଶିବ ଯେ ଯାଇ, ହତ ହୋଇବେ ଦୈତ୍ୟମାନେ। ସ୍ୱର୍ଗ ଲଭିବ ଦେବଗଣେ, ତେଜ ଗୁଣେ ଯେତେ ଆୟୁଧ। ପୁଣିହି ଲଭିବେ ସମ୍ପଦ, ମୋର ଭକତ ଲୋକଙ୍କର। ହିଂସା ନୋହିବ ପୁନର୍ବାର, ବୋଲଇ ବିପ୍ର ଜଗନ୍ନାଥ। ଇନ୍ଦ୍ରଙ୍କୁ କୃଷ୍ଣ କୃପାଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଷଷ୍ଠସ୍କନ୍ଧେ ଭଗବଦୁପଦେଶନାମ ନବମୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।